ହେଲା ମାଟ୍ରିକ୍ ପରୀକ୍ଷା ଢାଞ୍ଚା। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି, ମାଟ୍ରିକ୍ ପରୀକ୍ଷାକୁ ନେଇ ବଡ଼ ପରିବର୍ତ୍ତନ। 2023-24 ଶିକ୍ଷାବର୍ଷରୁ ପୁରୁଣା ପଦ୍ଧତିରେ ହେବ ପରୀକ୍ଷା, ପୂର୍ବପରି ବର୍ଷ ଶେଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା। କରୋନା ମହାମାରୀ ପରେ ପୁଣି ଥରେ ପୁରୁଣା ଢାଞ୍ଚାକୁ ଫେରିଲା ମାଟ୍ରିକ୍ ପରୀକ୍ଷା। ପୂର୍ବଭଳି ପରୀକ୍ଷା ଦେବେ ମାଟ୍ରିକ୍ ଛାତ୍ରଛାତ୍ରୀ, ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ କରୋନା ପାଇଁ ପିଲାମାନଙ୍କ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଥିଲା, ଏବେ କରୋନା ମହାମାରୀ ଦୂର ହୋଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପିଲାମାନେ ପୁଣି ଥରେ ପୂର୍ବ ଢାଞ୍ଚାରେ ପରୀକ୍ଷା ଦେବେ। ତେଣୁ ଏଇ ବର୍ଷ ଯେଉଁ ପୁଣି ଥରେ ଯେଉଁ ଆସୁଛି ବା ଯେଉଁ ପୂର୍ବେ ଯେଉଁ ଥିଲା ସେପରି ଗୋଟେ ଥରରେ ବାର୍ଷିକରେ ହେବା, ତାଦ୍ୱାରା ମେଧାମାନଙ୍କ ସଂଖ୍ୟା ବଢ଼ିବ। ମାନେ ବର୍ଷରେ ଯାହା ପଢ଼ିବେ ତାଙ୍କର ମସ୍ତିଷ୍କରେ କେତେ ରହୁଛି କ୍ୟାପାବିଲିଟି, ତା ଅନୁସାରେ ଆମେ ଯେତେବେଳେ ଏକ୍ଜାମ୍ ଦେବା ଆମର ମାର୍କ ଆହୁରି ବଢ଼ିବ। ଏଥିରେ ଯେଉଁ ଶିଶୁମାନେ ଯେଉଁ ଭୟଭୀତ ହେଉଛନ୍ତି, କହୁଛନ୍ତି ମୋର ମାର୍କ ଆସିବନି, ଏଯା କିଛି ନାହିଁ, କାରଣ ପଢ଼ିବା ପାଇଁ ନିର୍ଭର। ଗଭର୍ଣ୍ଣମେଣ୍ଟ ଏବେ ଡିସାଇଡ଼୍ କରିଛନ୍ତି କି ସମ୍ପୂର୍ଣ୍ଣ ବହିଟାକୁ ପଢ଼ିକି ଆମେ ପରୀକ୍ଷା ଦେବୁ, ସେଥିପାଇଁ ଟିକେ ଆଶଙ୍କା ରହିଛି କିପରି ପରୀକ୍ଷା ଦେବୁ, କ'ଣ ନାହିଁ, କେମିତି ପରସେଣ୍ଟେଜ୍ ଆସିବ। ଆଗରୁ ଆମ ଗତ 2 ବର୍ଷ ହେବ ଆମର 2 ସମେଟିଭ୍ ଆସେସମେଣ୍ଟ ହେଉଥିଲା 9ମ ଓ 10ମରେ, ଯେଉଁଟାକି ଆମର ବୋର୍ଡ କଣ୍ଡକ୍ଟ ହେଉଥିଲା। ଏହାକୁ ପରିବର୍ତ୍ତନ କରାଯାଇ ବର୍ତ୍ତମାନ 10ମ ଶ୍ରେଣୀରେ କେବଳ ଗୋଟିଏ ଇୟର୍ ଏଣ୍ଡ ପରୀକ୍ଷା କରାଯିବ। ଏହା ସାଙ୍ଗରେ ଆମର ଯେମିତି ଇଣ୍ଟର୍ନାଲ ଆସେସମେଣ୍ଟ ଥିଲା, ଇଣ୍ଟର୍ନାଲ ଆସେସମେଣ୍ଟ କଣ୍ଟିନ୍ୟୁ କରିବ। ଏଇ ସିଷ୍ଟମଟା ହାଇସ୍କୁଲ ଓ ମଧ୍ୟମ ପାଇଁ ଆପ୍ଲିକେବୁଲ ହେବ। ପିଲାଙ୍କ ମୁଣ୍ଡରୁ ହଟିଛି ସମେଟିଭ୍ ଆସେସମେଣ୍ଟ ପରୀକ୍ଷାର ଚିନ୍ତା, ଅର୍ଥାତ୍ 10ମ ଶ୍ରେଣୀରେ ପିଲାମାନଙ୍କୁ ସମେଟିଭ୍ ଆସେସମେଣ୍ଟ 1 ଏବଂ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବାକୁ ପଡ଼ିବନି। ମାଟ୍ରିକ୍ରେ କେବଳ ପୂର୍ବଭଳି ଗୋଟିଏ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ପୂର୍ବରୁ ହେଉଥିବା ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ। ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା 4 କ୍ୱାର୍ଟରରେ ହେବ। ଏହି ହାଇସ୍କୁଲ ଓ ମଧ୍ୟମର 9ମ ଶ୍ରେଣୀ ପାଇଁ ଯେଉଁ ବୋର୍ଡ ତରଫରୁ 2 ପରୀକ୍ଷା କରାଯାଉଥିଲା, ସମେଟିଭ୍ ଆସେସମେଣ୍ଟ 1 ଏଣ୍ଡ ସମେଟିଭ୍ ଆସେସମେଣ୍ଟ 2, ତାହାକୁ ମଧ୍ୟ ପରିବର୍ତ୍ତନ କରାଯିବ। 9ମ ଶ୍ରେଣୀର କୌଣସି ପରୀକ୍ଷା ଏବେ ବୋର୍ଡ କରିବନି, କିନ୍ତୁ ତାଙ୍କର ଇୟର୍ ଏଣ୍ଡ ଏକ୍ଜାମିନେସନ୍ ପାଇଁ ବୋର୍ଡ ପ୍ରଶ୍ନପତ୍ର ଯୋଗାଇଦେବ। ଏହି ପ୍ରଶ୍ନପତ୍ର ଆମେ ଡିଓଙ୍କୁ ପଠାଇଦେବୁ ଏବଂ ଡିଓ ସ୍କୁଲମାନଙ୍କୁ ଦେବେ। ପରୀକ୍ଷାରେ ୟୁନିଫର୍ମିଟି ରଖିବା ପାଇଁ, ସବୁ ଜାଗାରେ ଏକା ପ୍ରକାର ଏଭାଲୁଏସନ୍ ପାଇଁ, ଆସେସମେଣ୍ଟ ପାଇଁ ଆମେ ଏହି ସିଷ୍ଟମଟା କରିଛୁ। 9ମ ଶ୍ରେଣୀ ପ୍ରଶ୍ନ ପାଇଲା ପରେ ସେମାନେ ତାଙ୍କର ସ୍କୁଲ ଲେଭେଲରେ ପରୀକ୍ଷା କରିବେ ଏବଂ ଏଭାଲୁଏସନ୍ କରିବେ ଏବଂ ତାଙ୍କ ରେଜଲ୍ଟ ପବ୍ଲିକେସନ୍ କରିବେ। ଯାହା ହଉ, ପିଲାମାନଙ୍କ ପାଇଁ ସୁବିଧା ହେଇଗଲା, ଯେହେତୁ କି ପିଲାମାନେ ସେମାନେ ସମୟ ପାଇପାରିବେ ଏବଂ ସେମାନେ ମଧ୍ୟ ପ୍ରସ୍ତୁତ କରିପାରିବେ। ତେଣୁକରି ଆମର ଓଡ଼ିଶା ସରକାର ଆଉ ଆମର ଶିକ୍ଷା ବିଭାଗ ଏବଂ ଆମର ବୋର୍ଡ ପକ୍ଷକୁ ଧନ୍ୟବାଦ। ଯାହା ହଉ, ପିଲାମାନଙ୍କ ପାଇଁକି ଏଇଟା ଯେଉଁ କମ୍ପ୍ଲିଟ୍ କରିଛନ୍ତି, ଏଇଟା ସ୍ୱାଗତମ ପଦକ୍ଷେପ। ଅନ୍ୟପଟେ 9ମ ଶ୍ରେଣୀ ପାଇଁ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ର ଯୋଗାଇ ଦିଆଯିବ, ତେବେ ସ୍କୁଲ ସ୍ତରରେ ପରୀକ୍ଷା ହୋଇ ରେଜଲ୍ଟ ପ୍ରକାଶ କରାଯିବ। ସେପରି ଜୁଲାଇ 3 ଆରମ୍ଭ ହେବ ମାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।